ବାହାଘର କେଇଟା ଦିନ ହେଇଛି କି ନାହିଁ, ଏ ଝୁମା ଆମର ସହରକୁ ବାହାରିଲାଣି, ସାହାବାଣୀ ହବ। ଆଜି ରାତିରେ ଉପାସ ଶୋଇଲେ ବି ମୋର ଚିନ୍ତା ନାହିଁ, କାହିଁକି ଜାଣିଛ? ମୋ ଲକ୍ଷ୍ମୀ ମୋ ପାଖରେ ଅଛି। ହେଲୋ ଏ ଝୁମା, ଝୁମା ଆଜି ଏକା କଣ ଗିଲା? ଏ ଝୁମା, ହଁ ବୋଉ ଜାଣିଛୁ, ଝୁମା ବା କୁଆଡେ ରାଗିକି ପଳେଇ ଆସିଛି ସମସ୍ତେ କହୁଛନ୍ତି। ହଁ ତା ଗେରସ୍ତ ତା ସାଙ୍ଗରେ ଥିଲା ଟି, ସେଇ କଥା ତ ପଡିଛି। ସଂଗ୍ରାମ କିଛି କହିଛନ୍ତି କି? ସେ ମତେ ତାଙ୍କ ପାଖକୁ ଯିବାକୁ ମନା କରିଛନ୍ତି। ତମେ ପାଠ ପଢିନ? ଆଦୌ ପାଠ ପଢିନ? ମୋର କିଛି କରିବନି। ଶୁଣ, ତମକୁ ଦୟା ଦେଖେଇ ମୁଁ ମୋ ପରିବେଶଠୁ ଅଲଗା ରହିପାରିବିନି, କି ତମ ଭଳି ଗୋଟେ ନିରକ୍ଷର ଝିଅକୁ ନେଇ ମୁଁ ମୋ ଜୀବନ ବିତେଇ ପାରିବିନି। ତମେ ସତ କହୁଛ ଭାଉଜ? ମୁଁ ପାଠ ପଢିବି। ହଁ ତମେ ପାଠ ପଢିବ, ଆଉ ମୁଁ ତମକୁ ପାଠ ପଢିବି ଭାଉଜ। ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପଣ୍ଡଙ୍ଗଭୂଷଣ ମୃଗଧରମ, ବନ୍ଦେ ପଶୁନାମ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରଞ୍ଚ ବରଦମ, ବନ୍ଦେ ଶିବ ଶଙ୍କର। ଓଂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ ହିରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ପ୍ରଭୁ ଜାଣେଶ୍ୱର ତମକୁ ସହାୟ ହୁଅନ୍ତୁ। ଭାଉଜ ମୋ ଦାୟିତ୍ୱ ଏଥର ତୁମକୁ ଲାଗିଲା। ଆରେ ମୁଁ କଥା ଦେଇଛି ଯେତେବେଳେ, ମୋ କଥା ମୁଁ ନିଶ୍ଚୟ ରଖିବି, ଖାଲି ତମର ସାହାଯ୍ୟ ଆଉ ସହଯୋଗ ଦରକାର। ମୁଁ ସେଥିରେ ଉଣା କରିବିନି ଭାଉଜ, ମୁଁ ଚାହେଁ ପାଠ ଭାବରୁ ମୁଁ ଆଜି ଯେମିତି ସ୍ୱାମୀଠୁ ଦୂରରେ ଅଛି, କାହାର ସେମିତି ନ। ତମେ ଦେଖିବ ଭାଉଜ, ତମର ଏଇ ଝୁମ ତମ ନାଁକୁ କେତେ ଉପରେ ରଖିବ। ହଉ ହେଲା, ତମେ ଆଗ ପାଠ ଦୁଇ ଅକ୍ଷର ପଢି ସଂଗ୍ରାମକୁ ଦେଖେଇ ଦିଅ ଯେ ତମେ ନିରକ୍ଷର ନୁହଁ। ଚାଲ ଯିବା ଭାଉଜ। ଖାଲି କଣ ଝୁମ ବା ପାଠ ପଢିବ? ମୁଁ ପଢିପାରିବିନି, କାଲି ଛାଡ଼ି ପରଦିନ ମୁଁ ବି ତ ଶାଶୁ ଘରକୁ ଯିବି, କିଏ କହିପାରେ ଝୁମ ବା ଭଳି ମୋର ନ ହବ ବୋଲି। ଆରେ ଇଏ ତ ବେଶ ଭଲ କଥା, ଆଜିଠୁ ତୁମେ ଆଉ ଝୁମ ଦି ଜଣ ପାଠପଢାରେ ଲାଗିପଡ଼, ହେଲା ଚାଲ ଯିବା। ଖରା ପଚ ପଚ ବର୍ଷା ଯେମିତି ଆକାଶ ଛାତିରୁ ଖସେ। ସରକାର
ସ୍ୱରେବ ହୋଇବା ସାକ୍ଷର ରହିବେ ନାହିଁ ନିରକ୍ଷର ଟିପ ଚିହ୍ନକୁ ତ୍ୟାଗ କର ପ୍ରଥମେ ହୋଇବେ ସାକ୍ଷର କହି କରା ଇସାବଧାନ ଆଣିଲା ହୋମର ବିଧାନ ଦ୍ୱିଜ ବ୍ୟବହାରେ ସୂଚିମନ୍ତ ସଂସ୍କାର କଲେ ବେ ନିଶୂତ ନନ୍ଦଙ୍କୁ କହନ୍ତି ବଚନ ଶୁଣ ପୁତ୍ରଙ୍କର ନାମ ରୋହିଣୀ ସୁତ ଏ ସୁନ୍ଦର ଗୁଣେ ଗଞ୍ଜିବ ସୁର ନର ରାମ ଏହାର ନାମ ହେଉ ଦେଖ ଜାନୁ ବେନି ବାହୁ ଆରେ ବା ବୁଝିଲ ସୁଧା ତମେ ପୁରା ଯାଦୁ କରିଦେଇଛ ଅଳ୍ପ କେଇଟା ଦିନ ଭିତରେ ଝୁମୁକୁ ପଣ୍ଡିତ ବନେଇ ଦେଇଛ ନାଇଁ ବା ସେ କଥା ନୁହେଁ ଜୀବନରେ ଯୋଉ ଧକ୍କାଟା ପାଇଲା ସେଥିରେ ତାର ଜିଦି ଆସିଗଲା ଆଉ ଥରେ ଜିଦି ଆସିଗଲେ ମଣିଷର ଧୈର୍ଯ୍ୟ ଅସମ୍ଭବ ଭାବରେ ବଢିଯାଏ ଆଉ ଆଗ୍ରହ ମଧ୍ୟ ଆସିଯାଏ ସେଇ ଆଗ୍ରହ ହିଁ ଝୁମୁରି ସକ୍ସେସର ମୂଳ କାରଣ ବୁଝିଲ ପୁରା ପୁରି ମାଷ୍ଟ୍ରିଆ କାଇଦାରେ ଗୋଟାଏ ନାଟକ କରି ଚାଲିଛ ନାଇଁ ଆଚ୍ଛା ସୁଧା ମୁନିର ତ ଝୁମୁ ସମସ୍ୟା ନୁହେଁ ସିଏ କାହିଁ ଏତେ ଜୋରସେ ପଢାପଢି କରୁଛି କଥା କଣ ଏଇଠି ବିରି ମାଡ଼ ଦେଖି କୋଳଥ ଚେପାଟି ବେଳ ହୁଁ ସାବଧାନ ହେଲେ ଇଏ ସାବଧାନଟା କାହାର ହବା ଉଚିତ କିଛି ଗୋଟେ ଘଟଣା ଘଟିବା ପରେ ଯୋଉ ପଦକ୍ଷେପ ନିଆଯାଉଛି ତାହା ଘଟିବା ପୂର୍ବରୁ ନିଆଯାଉନି କାହିଁକି ମୁଁ କହିବି ବାପା ମାଆଙ୍କର ଅବହେଳା ଏବଂ ବେଖିଆଲି ମନୋଭାବ ଯୋଗୁଁ ଆଜି ଏ ଅନ୍ତରାୟ ଦେଖାଦେଇଛି ଲୋକମାନେ ବୁଝିପାରୁନାହାନ୍ତି କଷ୍ଟ କରି ପିଲାମାନଙ୍କୁ ଦୁଇ ଅକ୍ଷର ପାଠ ପଢ଼ାଇଲେ ସେମାନଙ୍କର ଚଳଣି ଓ ଶୈଳୀ ବଦଳିଯିବ ଏବଂ ସେମାନେ ସମାଜରେ ଆତ୍ମନିର୍ଭରଶୀଳ ହୋଇ ଖୁବ୍ ଭଲ ଭାବରେ ଚଲାଫେରା କରିପାରିବେ ମୋଟ ଉପରେ କହିବାକୁ ଗଲେ ମୋର ଯାହା ଅନୁମାନ ଏ ହେଉଛି ସଚେତନତାର ସମସ୍ୟା ଯେଉଁମାନେ ଶିକ୍ଷିତ ସେମାନେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଶିକ୍ଷାଦାନ କରିବା ଉଚିତ ଏଇ ସେବା ମନୋବୃତ୍ତି ଯଦି ପ୍ରତ୍ୟେକ ଶିକ୍ଷିତ ଲୋକରେ ରହିବ ତାହେଲେ ଆଖପାଖ ଅଞ୍ଚଳରୁ ନିରକ୍ଷରତା ନିଶ୍ଚିତ ଭାବରେ ଦୂର କରାଯାଇପାରିବ ହଁ କଥା ଭଳି କଥା ପଦେ କହିଲ ସୁଧା ସମସ୍ତଙ୍କର ଏକଥା ସ୍ୱୀକାର କରିବା ନିହାତି ଦରକାର ଏବଂ ପ୍ରତ୍ୟେକ ଶିକ୍ଷିତ ଲୋକ ଜୀବନରେ ଏଇଟା ଗୋଟିଏ ଶପଥ ହୋଇ ରହିବା ଉଚିତ ଏଇ ଯେମିତି ତମେ ଘରର ଯାବତୀୟ କାମଧନ୍ଦା କରି ଦୁଇ ଦୁଇଟି ଝିଅଙ୍କୁ ସାକ୍ଷର କରିବାର ଦାୟିତ୍ୱ ନେଲ ସେଇଭଳିଆ ସେମାନଙ୍କୁ ମଧ୍ୟ କହିଦିଅ ସେମାନେ ମଧ୍ୟ ଅନ୍ୟମାନଙ୍କୁ ପଢ଼େଇବାର ଦାୟିତ୍ୱ ନେବେ ଝୁମୁରିର ତ ପ୍ରଥମ ଲକ୍ଷ୍ୟ ଏଇଟା ଯାହାର ଶିକ୍ଷା ଦୀକ୍ଷାର ଅଭାବ ତାର ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ କରିବାକୁ ହବ ନା ଆଉ ଇଏ କଣ ଗୋଟେ ପିଲା ଖେଳ କଥା ହେଇଛି କାହା ଘରେ ସ୍ୱାମୀ ସ୍ତ୍ରୀର କଳି କଜା ହଉନି କହିଲୁ ଇଏ ହେଲା ଗୋଟେ ପାରିବାରିକ ନୀତିଦିନିଆ ଘଟଣା ହଁ ଆକୁ ଧରି ବସିକରି ମାନ ଅଭିମାନ କରି ଚୁପ୍ ହେଇ ରହିବ ଇଏ କେଉଁଭଳି କଥା ତମେ ଗୋଟେ କଣ କର ମୁଁ କଣ କହୁଥିଲି କି ତମେ ଟିକେ ସଂଗ୍ରାମର ବାପା ମା ପାଖକୁ ଯାଅ କହିଲେ କଣ ହବ ମୁଁ ଘଟଣାରୁ ଯାହା ବୁଝିଲି ଏ ସବୁ କଥା ଯାଇକି ସଂଗ୍ରାମ ପାଖରେ ସଂଗ୍ରାମର ବାପା ମା କେବେ ତ କହିବେନି ବୋଉଟା ପାଠ ପଢ଼ିନି ତାକୁ ବିଦାୟ କରିଦିଅ କାହିଁକି ନା ବୋହୁ କରିକିରି ସେମାନେ ନେଇଛନ୍ତି ନା ତେବେ କଣ ହବ କଣ ଆଉ ହବ ଅମି ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି ଅମି କହୁଥିଲା ସଂଗ୍ରାମ ଟ୍ରେନିଂରୁ ଫେରିନି ସଂଗ୍ରାମ ତାହେଲେ ଟ୍ରେନିଂରୁ ଫେରୁ ମୁଁ ନିଜେ ଯାଇ ତା ସାଙ୍ଗରେ କଥାବାର୍ତ୍ତା ହେବି ନା ମୋ ପାଇଁ ତାଙ୍କ ସହିତ
कि तांका परिवार सहित कोनोसी कथार्थ हेबा दरकार नै मु का जीवन ने बझैल अधि हेबा को चाहिनी तू काई ता भीतर मुंडा पुरुच कहिलु हैं जहां करिवार कथा कोन न करिवार कथा से कथा मा आमे चिंता करछु सेदिन भी त आपण माने मो विषय चिंता करथिले ना आज निज आखिर देखु छन फळ फळ कोन हैला कि जानिथिले एते बड़ घटनाटा घटि जिवो बोली नानी आशीर्वाद दिनु मु तते कि जा हाथ धर चल थांती मु कहा को भी दोष देनी सब निज भाग्य रो दोष भाबी चुपचाप पड़ी रही छी सत कहलु जे मा किंतु केते दिन चुपचाप हे के रही जिवो ओहो मो दायित्व मो परे छाड़ी दियो मु से आगो झुमरी रहिनी मो शिक्षा दीक्षा मते आज आत्मनिर्भरशील होबारे सहाय्य करछी तमे केवल मो कथा भाबुछो किंतु मो मन रे जे अनेक लोकन को दायित्व आ सेमान को दायित्व को पछरे पाकि दे मु कुआडे जाई परबिनी कौन से कहि गला मु तो किछि बुझि पालेनी बहुत बड़ कथा से कहि गला मा हो सुधा ही यार समाधान करियो मु जाउ छी मा किलो एमती धई से ही धाइछु कथा का किछि खुशी खबर आनछु बदे खुशी खबर कि दुख खबर मु जानिनी किंतु खबर निश्चय कहबुनी मते की खबर मते से माने देखिबा को आछन्ते ओ ये तो अति भल कथा गोटे झियो जीवन रे याठु भली खुशी खबर कणै पारे तमक भी से दिन देखिबा को आस्थिला पा मो भली तमे त पण गोटे झियो से माने कोन तमे प्रति ठीक करछन्ते मुनी मु ठकिछु बोली तू आज निजो सजार नैछु तानाले खबर देबा को तू एते बाट धाई कि आसना थांतु कि खुशी तो मोरे भी न थांदा मु कहिले बोली मते खराब भाबि लके पा मो कथा धरिबानी घर जहा सुनिली आगे तमु कहिया को धाई आसली मोरान मते भूल बुझनी अपा छी मो सुना भोंडा परा एमती कोन कहउछु तो कथा को मु के भूल बुझिबी सुख दुख तो दुनिया रा नियम मो जीवन ने जहा घटीची सेटा तो जीवन ने घटी बोली के भाबुछु मोर जा अभाव थिला सेटा तो तू संगे नै जाउछु ना सु सब झियो दिने निश्चय ससुर को जीवी हेले गोटे कथा मन रखिबु तू पाठ पढ़ीछु मनर बल को केबे छोट करिबुनि साहस रो सहित सब परिस्थिति को मुकाबला करिबु मते काली से माने देखियो को आछंती तमे आसीबनी अपा तते देखियो कसे मु जीबिनी मु निश्चय जीवी तू जा मु काली जे पहुंचिबु हो मु आसी अरे सुधा एटे सुनुछ मोर से आरो शर्ट पॉकेट रु कागज कलम टाणलो आणलो बापा से बापा से के देखियो बाटे बाहर डबे से देखियो बच्चे बापा से देखियो बापा से बापा से भाव जा जुमो आस आस नहीं भाऊज मु परे आसिबी अच्छा सब झियो मनकर काम कोन से रोसई करे कथरे कह देनी झियो जन्म चिल्ली मुंडा को तमे देखिलनी मु प्रथम जतले तम घर को गली मा मते तम रोसे घर को नै गले स्त्री लोक माने पर घर रा लक्ष्मी बहुत कथा जानि छ देखु छ न जानले घर चली भी किंती अरे एत्ते हटाते घर को एत्ते निजर कर सरलनी छत्र जमुरी तम भली स्त्री पाई मु बहुत खुशी मोर कोन इच्छा होजी जानि छ सारा राति बसी तम कथा सुनंती हाँ से कथा सत जे हेले दबा नबा कथाटा कोन रही जीव मो तरफ तो सेमती दाबी ओजर किछि नाही ता बोले आपण कोन आपण को जियो जोई कि किछि देबेनी एटा कोन गोटे कोटी हेइथला ना हबो सेइटा टिके खोला खोली कथा होई जाइतेले मु टिके मो सक्षमटा जानि जानती ओ आपण एते व्यस्त काहे के होचंती से कथाटा आमे पछरे करिवनी आपण आगो गले टिके जियो को डाकियो मु देखि देबि जा आपण ताल टिके बस जानती मु देखु छी भितरे काहे कि देरी होउछी देख मुनी डरिबुनी
ଯାହା ପଚାରିବେ ମୁଁ ଉତ୍ତର ଦେବୁ, ନ ଜାଣିଥିଲେ ଚୁପଚାପ ବସିବୁନି, ଜାଣିନୁ ବୋଲି କହିଦେବୁ ହେଲା। ମା ସହିଲା, ସେମାନେ ବ୍ୟସ୍ତ ହେଲେଣି। ହଁ ମୋ ସାର୍, ସରିଲାଣି, ଆପଣ ଯାଆନ୍ତୁ, ମୁଁ ତାକୁ ନେଇକି ଯାଉଛି। ଆଉ ମା, ହଁ ଶୁଣୁ, ମୁଁ ଯାହା କହିଲି ମନେ ରଖିବୁ ହେଲା। ଆସୁଛି। ହେଲା ମା, ହେଲା, ସେଠି ବସ ମା, ବସ। ତୋ ନାଁ କଣ ମା? ମାନସୀ। କାମ ଦାମ ସବୁ ଜାଣିଛୁ ତ, ମାନେ ଏଇ ରୋଷେଇବାସ କାମ? ଯାହା ଆପଣ କହିବେ। ସେସବୁ ବିଷୟରେ କିଛି କହିବାକୁ ପଡ଼ିବନି, ମୋ ଝିଅ ସବୁ କାମରେ ଧୁରନ୍ଧର, ସେ ମୋ ଘରଟାକୁ ଚଳଉଛି ଟି। ହଁ ସେ କଥା ଅବଶ୍ୟ ଠିକ ଯେ, ହେଲେ ଆଜ୍ଞା, ଝିଅ ଶାଶୁଘରକୁ ଗଲା ମାନେ ତାର ତିନୋଟି ଜିନିଷ ହେଲା ଆଗ, ଆଉ ସେଇ ତିନୋଟି ଜିନିଷ ଯଦି ସେ ଠିକ ଭାବରେ ତୁଲେଇ ପାରିଲା, ତାହେଲେ ସେ ଠିକ ଘରର ଝିଅ ଆଉ ଠିକ ଘରର ବୋହୂ। ଆପଣ ଜାଣନ୍ତି ସେ ତିନୋଟି ଜିନିଷ କ'ଣ? ମୁଁ ଜାଣିଛି। ହେ, ତୁ ଜାଣିଛୁ? କହିଲୁ କହିଲୁ ମା। ସ୍ୱାମୀ ପରମ ଦେବତା, ତାଙ୍କର ସେବା, ଶାଶୁ ଶ୍ୱଶୁର ପରିବାରର ଏକ ବଡ଼ ଅଂଶ ତାଙ୍କର ସେବା। ପରିବାରରେ ସମସ୍ତଙ୍କ ମନ ନେଇ ଚଳିବା ସାଙ୍ଗକୁ ପରିବାରକୁ ଠିକ ଭାବେ ଚଳେଇ ନେବା। ଆରେ ବା, ତୁ ତ ବହୁତ କଥା ଜାଣିଛୁ। ମୁଁ ଆଗରୁ କହୁନଥିଲି ମୋ ଝିଅ ସବୁ କାମରେ ଦୂରନ୍ଧର, ଆଉ କଣ ପଚାରିବେ? ପଚାରୁନାହାନ୍ତି? ନାଇଁ ନାଇଁ ନାଇଁ, ଆଉ କିଛି ପଚାରିବା ଦରକାର ନାହିଁ, ସବୁ ପଚାରି ସାରିଲେଣି। ମୋ ଘରକୁ ଏଇ ହେଉଛି ଉପଯୁକ୍ତ ବୋହୂ। ଆଲୋ ମା, ଟିକେ ହାତଟା ଦେଖେଇଲୁ, ଦେଖ। ହଁ ହଁ, ହେଲା ମା, ଯା ଏଥର ଭିତରକୁ ଯା। ବାପା। କଣ ମା? ମୋ ବାପା ଯେମିତି ମୋର ସବୁ ଅଳି ସହିଛନ୍ତି, ଆପଣଙ୍କୁ ସେମିତି ମୋର ଗୋଟିଏ ଅଳି ସହିବାକୁ ପଡିବ। କଣ କହୁନୁ ମା, କହ। ମୁଁ ଯୁଆଡ଼େ ଯାଏ ନା କାହିଁକି ବାପା, ମୋତେ ଏତିକି ଅନୁମତି ଦେବେ? ମୁଁ ଯେମିତି ପାଠ ପଢି ସାକ୍ଷର ହେଇଛି, ସେମିତି ଅନ୍ୟମାନଙ୍କୁ ପାଠ ପଢି ସେମାନଙ୍କ ନିରକ୍ଷରତାକୁ ଦୂରେଇ ଦେଇପାରିଲେ ମୋ ସ୍ୱପ୍ନ ସଫଳ ହେବ। ଆଲୋ, ତୁ ସେ କଥା ମତେ କଣ ପଚାରୁଛୁ କିଲୋ ମା? ତୁ ପରା ଯଦି ସେତିକି କରିପାରିବୁ, ତାହେଲେ ମୋ ପରିବାର, ମୋ ଜୀବନ ସବୁ ଧନ୍ୟ ହେଇଯିବ। ବୁଝିଲେ ଆଜ୍ଞା? ମୋର ଧନ ଦୌଲତ କିଛି ଦରକାର ନାହିଁ, ଏଇ ବୋହୂ ହିଁ ହେଉଛି ମୋର ସବୁକିଛି। ଆପଣ ଶୀଘ୍ର ଲଗ୍ନ ସ୍ଥିର କରନ୍ତୁ, ମୁଁ ଆସନ୍ତା ତିଥିରେ ନିଶ୍ଚୟ ବିବାହ କରିବି। ଭାଉଜ, ଆରେ ଝୁମ, ଆସ ଆସ। ଆଉ ମୁନିକୁ ସେମାନେ ପସନ୍ଦ କଲେ ତ? ହଁ ପସନ୍ଦ କଲେ, ଆଉ ବିନା ଯୌତୁକରେ ବାହାଘର ବି ଠିକ ହେଇଗଲା। ମୁନିର କି ସାହସ କହିଲେ ଭାଉଜ, ତା ଶ୍ୱଶୁର ଯାହା ପଚାରିଥାନ୍ତି ସାଙ୍ଗେ ସାଙ୍ଗେ ଉତ୍ତର ଦଉଥାଏ। ମୁନିର ସବୁ କଥାରେ ବି ତା ଶ୍ୱଶୁର ରାଜି ହେଇଗଲେ। ଆଚ୍ଛା, ହଁ ବାହାଘର ତାହେଲେ କେବେ ଠିକ ହେଲା? ଲଗ୍ନ ତ ସ୍ଥିର ହେଇନି, କିନ୍ତୁ ମୁନି ହାତରେ ମୁଦି ପିନ୍ଧେଇ ଦେଇଗଲେ, ମୁନିର ଖୁସି କହିଲେ ନା ସରି। ଦେଖିଲ ତ ପାଠ ଦୁଇ ଅକ୍ଷରର କରାମତି, ତମ ଆଉ ମୁନି ଭିତରେ ଏତିକି ଫରକ ହେଲା ଯେ ସେ ବାହା ହବା ଆଗରୁ ପଡିଲା, ତମେ ପରେ ପଡିଲ। ଆଉ ମୁନି ତା ଶ୍ୱଶୁର ଘରକୁ ଯିବ, ମୁଁ ବିଦା ହେଇ ଆସିଲି। ଛି, ସେମିତି କଣ କହନ୍ତି? କିଏ କହିଲା ତମେ ବିଦା ହେଇ ଆସିଲ ବୋଲି? ତମ ସୁଧା ଭାଉଜ କଣ କୁଆଡେ ପଳେଇ ଗଲେଣି କି? ସଂଗ୍ରାମ ନିଶ୍ଚୟ ଆସିବେ, ତାଙ୍କ ଝୁମୁରିକୁ ସାଥିରେ ନେଇ ନିଶ୍ଚୟ ଯିବେ। ମୁଁ ସିନା ନିରକ୍ଷର ଥିଲି, ହେଲେ ସେ ତ ନଥିଲେ, ତମେ ଯାହା କରିପାରିଲ ସେ କଣ କରିପାରିନଥାନ୍ତେ? ମୁଁ କଣ ସେ ଘରେ ପାଠ ପଢି ପାରିନଥାନ୍ତି? ଶୁଣ, ମଣିଷ ହଉଛି ପରିବେଶ ପରିସ୍ଥିତିର ଦାସ, ମୋର କାଇଁ ମନେ ହଉଛି ସେ ଆଉ ସେମିତି ନଥିବେ। ସେ ଅଭିମାନ ଛାଡ଼ ଝୁମ, ମୁନି ଯେମିତି ହସି ହସି ତା ଶାଶୁଘରକୁ ଯିବ, ତମେ ବି ସେମିତି ଯିବ। କ'ଣ ମୋ ପରିଶ୍ରମର ଫଳ କିଛି ଅଛି ନା ନାହିଁ? ତମେ ତମ କାମ କରିଚାଲ, ଆମେ ଦେଖିବା, ନାନୀ ସହିତ କଥା ହେଇ କିଛି ଗୋଟେ କରିବା। ଯାହା କରିବା କଥା ତମେ ଦିହେ କର, ମୋତେ କିଛି ବୁଦ୍ଧି ବାଟ ଦୁଶୁନେ, ମୁଁ ଆଉ କେତେଦିନ ବଞ୍ଚିବି ଯେ? ଆଖି ବୁଝିଲେ ସବୁ ସରିଲା, ଖାଲି ଝିଅଟା ପାଇଁ ଯାହା ହନ୍ତସନ୍ତ ହଉଛି। ଝୁମୁ ପାଇଁ ତମେ ଝୁମା ବ୍ୟସ୍ତ ହୁଅନି ନାନୀ, ତା କଥା ଆପେ ଆପେ ସମାଧାନ ହେଇଯିବନି। କଣ ଆଉ ସମାଧାନ ହବ? ମୁଁ କେତେ ଦିନ ହେଇଗଲା, ସେ ପୁଅର ଟିକେ ଖୋଜ ଖବର ଅଛି? ଧନ୍ୟ ସେ ପୁଅ, ଧନ୍ୟ ତା ବାପା ମା,
ସେମିତି କହନ୍ତୁନି ନାନୀ, ଘଟଣାଟା ଘଟିଛି ଯେତେବେଳେ ତାର ସମାଧାନ ଏତେ ଶୀଘ୍ର ତ ହେଇଯିବନି। ତା ଛଡ଼ା ସଂଗ୍ରାମ ଆମ ଝୁମୁରି ଉପରେ ଏକା ତ ରାଗି ନାହାନ୍ତି, ସିଏ ତାଙ୍କ ବାପା ମାଙ୍କୁ ବି ଦୋଷ ଦେଇଛନ୍ତି। ସିଏ ଦୋଷ ଦେବାରେ କ'ଣ ଅଛି, କିଏ କ'ଣ କାହା ଛୁଆକୁ ଫୋପାଡ଼ି ଦେବ। କାଲି ସକାଳୁ ଆଉ ଗୋଟେ ଝିଅକୁ ବାହା କରି ତା ବାପା ମା ଘର ପୁଅ ଘରକୁ ନେଇଯିବେ, ହେଲେ ମୋ ଝୁମୁ ଝୁମୁର କ'ଣ ହବ। ଛି ନାନୀ, ଦେଖିବା ସଂଗ୍ରାମ ତ ବୋଧେ ଟ୍ରେନିଂରୁ ଫେରି ଆସିବେଣି, ଇଏ ତ କାଲି ସକାଳ ଅଫିସ ଯାଉଛନ୍ତି, ସେଠି ଦେଖା ସାକ୍ଷାତ ହେଇ କଥାବାର୍ତ୍ତା ହେଲେ ସବୁ କଥା ଜଣା ପଡ଼ିଯିବନି। ଆରେ ଅମର ଭାଇ ନମସ୍କାର, ନମସ୍କାର, ଆସନ୍ତୁ ବସନ୍ତୁ। ଆଉ ଟ୍ରେନିଂରୁ କେବେ ଫେରିଲ? କାଲି ଫେରିଲି। ଆଉ ଘରେ ସବୁ ଭଲ ତ? ମଉସା ଭାଉଜ ଆଉ ଚିନୁ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି, ହେଲେ ତା କଥା ତ ପଚାରିଲନି। ଠିକ ଅଛି, ତମେ ନ ପଚାରିଲେ ମୁଁ କହିଦେଉଛି, ତା ଅବସ୍ଥା ଏତେ ଭଲ ନାହିଁ। ସଂଗ୍ରାମ, ତମେ ଏତେ ବଡ଼ ଡିସିସନ୍ ନେବା ଆଗରୁ ମୋତେ ଟିକେ ଜଣେଇ ପାରିଲନି, ମୋ ଆଗରେ ତ ଏସବୁ ଲୁଚିବାର କୌଣସି କାରଣ ନଥିଲା। ତା ଛଡ଼ା ତମେ କ'ଣ ଜାଣିନଥିଲ ଯେ ସତଟା ଦିନେ ନା ଦିନେ ପଦାକୁ ବାହାରି ଆସିବ? ଆପଣ କ'ଣ ଜାଣିନଥିଲେ ଝୁମୁରି ଅପାଠ ହୋଇ ଆଉ ଏ ଘଟଣା ବି ଦିନେ ପଦାକୁ ଆସିବ? ଦିଅନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ନିଜ କଥା ଭାବିଲେ, ମଉସା କ'ଣ ଚାହିଁଥିଲେ ଝୁମୁରି ଭଳି ଗୋଟେ ଅପାଠ ହୋଇ ଝିଅକୁ ଘରକୁ ବୋହୁ କରି ଆଣିପାରିନଥାନ୍ତେ? ସେ କାହିଁକି ସୁଧା ଭାଉଜଙ୍କୁ ବୋହୁ କରିକି ଆଣିଲେ? ଗୋଟେ ନିରକ୍ଷର ଝିଅକୁ ମୋ ହାତରେ ଛନ୍ଦି ଦେଇ ମଉସା ବହୁତ ଅନ୍ୟାୟ କରିଛନ୍ତି। ନା ସଂଗ୍ରାମ, ବାପାଙ୍କର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ବରଂ ମୁଁ କହିବି ଯାହା କିଛି ହେଇଥିବ ଦୁଇଟି ପରିବାରର ବୁଝାମଣା ଭିତରେ ହିଁ ହେଇଥିବ। ନା ଅମର ଭାଇ, ମୋ ସର୍ବନାଶ ପାଇଁ ମୁଁ ମୋ ବାପା ବୋଉଙ୍କୁ ବି ଦାୟୀ କରୁଛି, ଆଉ ଝୁମୁ ଗାଁକୁ ଯିବା ଦିନଠୁ ମୁଁ ବି ଗାଁକୁ ଯାଇନି। ମୁଁ ଏତେ ସ୍ୱାର୍ଥପର ନୁହଁ ଅମର ଭାଇ, ଗୋଟାଏ ନିରିଆ ଝିଅକୁ ସାରା ଜୀବନ କରିଦେଇ ମୁଁ ସୁଖରେ ସଂସାର କରିପାରିବିନି। ମୋ କପାଳରେ ଯାହା ଲେଖା ଥିଲା ସେଇଆ ସବୁ ଘଟିଗଲା। ସଂଗ୍ରାମ, ମଣିଷ ଜନ୍ମ ହେବା ପୂର୍ବରୁ ତା ନିୟତି ଲେଖା ସରିଥାଏ, ଏଇ ଯେମିତି ତମ ଭାଗ୍ୟରେ ଝୁମୁ ହିଁ ଲେଖା ଅଛି। ତମେ ତାକୁ ନ ଆଣିପାର, ହେଲେ ତା ଖୁସି ପାଇଁ ତମେ ଥରେ ତାକୁ ଯାଇ ଦେଖିଆସ। ମୋତେ କ୍ଷମା କରିଦିଅନ୍ତୁ ଅମର ଭାଇ, ମୋତେ ଏହି ଅବସ୍ଥାରେ ଏମିତି ରହିବାକୁ ଦିଅନ୍ତୁ, ମୋତେ ଆଉ କୌଣସି କଥାରେ ବାଧ୍ୟ କରନ୍ତୁନି। ଦେଖ, ଆମ ପରିବାର ଭିତରେ ସୁଧା ତମକୁ ବହୁତ ଭଲ ପାଏ ସଂଗ୍ରାମ, ତମର ବି ତା ପ୍ରତି ଅଧିକ ସମ୍ମାନ ରହିଛି। ମୁଁ ଆସିଲା ବେଳକୁ ସେ ତମ ପାଇଁ ଗୋଟେ ଚିଠି ଦେଇଛି, ନିଅ ପଢ। ସ୍ନେହର ସଂଗ୍ରାମ, ସବୁ କଥା ଚିଠିରେ ଲେଖିବା ସମ୍ଭବ ନୁହେଁ, ଏଠି ଆଉ ଗୋଟିଏ ଘଟଣା ଘଟିଯାଇଛି, ଅନେକ ଡେରି ହେଇଗଲାଣି, ଆଉ ଡେରି କଲେ ହୁଏତ ଅମର ଭାଇ ଝୁମୁର କ'ଣ ହେଇଛି?
ଭଉଣୀ ତ ତା ଘରକୁ ଚାଲିଗଲା, ତମେ ଆଉ ରାସ୍ତାରେ ଛିଡ଼ା ହେଇ ରହିଲ କାହିଁକି? ତମେ କ'ଣ ତମ ଘରକୁ ଯିବନି? ଛି, ସେମିତି ରାସ୍ତାରେ ଛିଡ଼ା ହେଇ କାନ୍ଦିବାଟା ଭଲ ନୁହେଁ। ଦେଖ, ତମ ସଂଗ୍ରାମ ଆସିଛି ତମକୁ ନେଇଯିବା ପାଇଁ। ଚାଲ, ତମ ଘରକୁ ଫେରିଚାଲ। ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ସୁଧା ଭାଉଜ ମତେ ସବୁ ବୁଝେଇ ସାରିଛନ୍ତି। ତମର ସାହସ ଆଉ ଧୈର୍ଯ୍ୟକୁ ମୁଁ ପ୍ରଶଂସା ନ କରି ରହିପାରୁନି। ମୁଁ ତମକୁ କଥା ଦଉଛି, ତମର ସବୁ କଥାରେ ମୁଁ ରାଜି, ଆଉ ତାକୁ ପୁରା କରିବା ପାଇଁ ମୁଁ ସବୁବେଳେ ତମ ପାଖେ ପାଖେ ରହିବି। ଆମେ ଯିବା ସେଇ ଲୋକମାନଙ୍କ ପାଖକୁ ଯେଉଁମାନେ ନିରକ୍ଷରତାର ଅନ୍ଧକାର ଭିତରେ ଘୁରି ବୁଲୁଛନ୍ତି। ସେଇ ଅନ୍ଧକାରକୁ ହଟେଇ ସେମାନଙ୍କୁ ସାକ୍ଷର ଦୀପରେ ଆଲୋକିତ କରିପାରିଲେ ସେଇ ହବ ଆମ ଦାମ୍ପତ୍ୟ ଜୀବନର ଚରମ ଶାନ୍ତି। ହଁ ଝୁମ, ସଂଗ୍ରାମ ଠିକ କଥା କହିଛନ୍ତି। ଯାହା ହବା କଥା ହେଇଗଲାଣି, ପଛ କଥା ମନେ ପକେଇ କିଛି ଲାଭ ନାହିଁ। ଦୁଇଟି ମନକୁ ଏକାଠି କରି ତୁମ ସ୍ୱପ୍ନକୁ ଯଦି ତୁମେ ସାକାର କରିପାରିବ, ମୋ ପରିଶ୍ରମ ସାର୍ଥକ ହେଇଯିବ। ଯାଅ ଝୁମ, ପୁଣି ଆଉ ଥରେ ନିଜର ଦୁନିଆ ନୂଆ କରି ଗଢ଼। ଚାଲ। ଭଗବାନ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି ମା, ବହୁତ ଦୁଃଖ ପାଇଲୁଣି। ଯାହା ହଉ, ଆଖି ବୁଝିବା ଆଗରୁ ତୋ ମୁହଁରେ ଟିକେ ହସ ଦେଖିପାରିଲି। ଚା।